ଘନ ଜଙ୍ଗଲ ମଧ୍ୟରେ ଥିବା ଏକ ଛୋଟ ଗାଁ, ନାମ ଥିଲା ଚନ୍ଦନପୁର। ଗାଁଟି ବହୁତ ସୁନ୍ଦର ଓ ଶାନ୍ତ। ଚାଷୀମାନେ କ୍ଷେତରେ କାମ କରୁଥିଲେ, ଛୋଟ ଛୋଟ ପିଲାମାନେ ଖେଳୁଥିଲେ ଓ ସମସ୍ତେ ଏକ ସରଳ ଜୀବନ ଯାପନ କରୁଥିଲେ। ସରଳ ଜୀବନ, ଉଚ୍ଚ ଚିନ୍ତାଧାରା। ସେହି ଗାଁରେ ରହୁଥିଲା ଏକ ପିଲା ଯାହାର ନାମ ରାଜୁ। ସେ ବହୁତ ସରଳ ଓ ଶାନ୍ତ ଛୁଆ। ଦିନେ ସେ କ୍ଷେତକୁ ଯାଉଥିଲା, ଗାଁର ଜଣେ ବୁଢ଼ା ମଣିଷଙ୍କୁ ସାହାଯ୍ୟ କରୁଥିଲା। କିନ୍ତୁ ରାତି ମଧ୍ୟରେ ସବୁ କିଛି ବଦଳି ଯାଉଥିଲା। ରାତିରେ ହାଲୁକା ପବନ ସହିତ ଆସୁଥିଲା ଅଜଣା ଶବ୍ଦ, ଆସ, ଆସ। କ୍ଷେତରେ କିଏ ଚାଲୁଛି ବୋଲି ଲାଗୁଥିଲା, କିନ୍ତୁ କେହି ନଥିଲେ। ଗାଁର ଶେଷରେ ଥିଲା ଏକ ପୁରୁଣା ଘର, ଯାହା ବିଷୟରେ କେହି କଥା ହେଉନଥିଲେ। ଦିନେ ରାଜୁ ତାଙ୍କ ଦାଦାଙ୍କୁ ପଚାରିଲା, "ଦାଦା, ସେଇ ଘରଟା କାହିଁକି ଖାଲି?" ଦାଦା ଭୟଭୀତ ହୋଇ କହିଲେ, "ରାତିରେ ସେଠାକୁ କେବେ ଯିବୁ ନାହିଁ ଏବଂ ମଧ୍ୟରାତ୍ରି ପରେ ବଟଗଛ ପାଖକୁ ଯିବୁ ନାହିଁ।" କିନ୍ତୁ ରାଜୁର ମନରେ ଜିଜ୍ଞାସା ବଢ଼ିଲା। ଏକ ରାତି ରାଜୁ ଚୁପଚାପ ବାହାରିଲା। ହାତରେ ଏକ ଛୋଟ ଲାଣ୍ଟେନ୍ ନେଇ ସେ ଚାଲିଗଲା ସେଇ ପୁରୁଣା ବଟଗଛ ପାଖକୁ। ଗଛଟି ବହୁତ ବଡ଼ ଓ ଭୟଙ୍କର। ତାର ଲତାମାନେ ତଳକୁ ଲଟକୁଥିଲେ, ଯେମିତି କାହାକୁ ଧରିବାକୁ ଚାହୁଁଛନ୍ତି। ହଠାତ୍ ଗଛ ପଛରୁ ଦୁଇଟି ନାଲି ଆଖି ଚମକିଲା। ରାଜୁ ଭୟରେ ଥରଥର କମ୍ପିଲା। "ତୁମେ କାହିଁକି ଆସିଛ?" ଏକ ଗଭୀର ଶବ୍ଦ ବଟ ଗଛ ପାଖରୁ ଆସିଲା। ରାଜୁ ଭୟଭୀତ ହୋଇ କହିଲା, "ମୁଁ ସତ୍ୟ ଜାଣିବାକୁ ଆସିଛି।" ଏହା ଥିଲା ଗାଁର ପୁରୁଣା ଶ୍ରାପ। ବହୁ ବର୍ଷ ପୂର୍ବେ ଗାଁବାସୀମାନେ ଏକ ଗରିବ ଲୋକକୁ ଅନ୍ୟାୟରେ ମାରିଦେଇଥିଲେ। ସେ ମରିବା ପୂର୍ବରୁ ଲୋକମାନଙ୍କୁ ଶ୍ରାପ ଦେଇଥିଲା, "ପ୍ରତି ରାତି ମୋର ଆତ୍ମା ଫେରିଆସିବ ଏବଂ ଯେଉଁମାନେ ମୋତେ ଭୁଲିଯିବେ, ସେମାନେ କେବେ ଫେରିବେ ନାହିଁ।" ସେଥିଠାରୁ ପ୍ରତିବର୍ଷ କେହି ନା କେହି ଗାଁରୁ ନିଖୋଜ ହୋଇଯାଉଥିଲେ। ଏହା ଶୁଣି ରାଜୁ ଭୟଭୀତ ହୋଇଗଲା, କିନ୍ତୁ ବହୁତ ଡେରି ହୋଇଯାଇଥିଲା। ତାର ପାଦ କାମ କରୁନଥିଲା। ଆସ୍ତେ ଆସ୍ତେ ଲତା ତାର ଶରୀରକୁ ଘେରିବାକୁ ଲାଗିଲା। ରାଜୁ ଶବ୍ଦ ଶୂନ୍ୟ ହୋଇଯାଇଥିଲା। ପରେ ରାଜୁର ଜୀବନ ଯାଇଥିଲା। ପରଦିନ ସକାଳେ ରାଜୁ ତା ମୃତ ଶରୀର ବଟ ଗଛ ତଳେ ପଡ଼ିଥିଲା। ସେହି ଦିନ ରାତିରେ ସେହି ବଟ ଗଛ ପାଖରୁ ଶବ୍ଦ ଆସିଲା। ସେ ଥିଲା ରାଜୁର ଶବ୍ଦ, "ଆସ, ଆସ।"